ଏଠି ଆପଣ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଏଠି ଆପଣଙ୍କୁ ଲୋକଙ୍କୁ ସେୟାର କରିକି ବହୁତ କିଛି ଜିନିଷ ଘରେ ବସି ଜଣାଇ ପାରିବେ। ମୁଁ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ସ୍କ୍ରିନ୍ ସେୟାର କରିବେ। ସ୍କ୍ରିନ୍ ସେୟାର କଲା ପରେ ଏଇଠି ମାରିବେ, ସ୍କ୍ରିନ୍ରେ ମାରିବେ, ସ୍କ୍ରିନ୍ ପରେ ଷ୍ଟାର୍ଟ ନାଓ କରିବେ। ଷ୍ଟାର୍ଟ ନାଓ କଲା ପରେ ଦେଖାଉଛି ଆପଣଙ୍କୁ ଗୋଟେ ଜିନିଷ। ପ୍ଲେ ଷ୍ଟୋର୍କୁ ଯିବେ। ପ୍ଲେ ଷ୍ଟୋର୍ରେ ମାରିବେ, ସର୍ଚ୍ଚ କରିବେ ଟ୍ରଷ୍ଟ। ଟ୍ରଷ୍ଟ ୱାଲେଟ୍ ଏଇଟାକୁ ଡାଉନଲୋଡ଼୍ କରିବେ। ଏଇଟା ହେଉଛି ଆମ ଓଡ଼ିଆରେ ବିଶ୍ୱାସର ମଣି। ତାକୁ ଡାଉନଲୋଡ଼୍ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲେ ଇନଷ୍ଟଲ୍ ପରେ ଲୋଡ଼ିଂ ହେଇସାରିଲା ପରେ ଏଠି ଆପଣ କ୍ରିପ୍ଟୋ ଆର୍ନ କରିବେ। କ୍ରିପ୍ଟୋଟା କ'ଣ ସେଇଟା ଅନଲାଇନ୍ରେ ଜାଣିପାରିବେ। ଅନଲାଇନ୍ରେ ଦେଖିକି ଜାଣିବେ କ୍ରିପ୍ଟୋ କ'ଣଟା। ସେ କ୍ରିପ୍ଟୋ ଆର୍ନ କରିକି ଆପଣ ଯେତେ କ୍ରିପ୍ଟୋ ଆର୍ନ କରିବେ ସେ କ୍ରିପ୍ଟୋକୁ ଆପଣ କରେନ୍ସିକୁ ଆଣିପାରିବେ। କରେନ୍ସି ଆଣି ଆମ ଇଣ୍ଡିଆନ୍ ରୁପିଜ୍ରେ କନଭର୍ଟ କରିପାରିବେ। ଏବେ ଦେଖିବା ଡାଉନଲୋଡ଼୍ ହେଲା। ଏଇଠି ବିଶ୍ୱାସର ମଣି ଡାଉନଲୋଡ଼୍ ହେଇଗଲା, ଟ୍ରଷ୍ଟ ୱାଲେଟ୍। ତାପରେ ଏବେ ତାକୁ ଓପେନ୍ କରିବା। ଓପେନ୍ କଲା ପରେ ଗେଟ୍ ଷ୍ଟାର୍ଟ କରିବେ। ଗେଟ୍ ଷ୍ଟାର୍ଟରେ ମାରିବେ। ଏଇଠି ଗେଟ୍ ଷ୍ଟାର୍ଟ ମାରିଲେ ତାପରେ କ୍ରିଏଟ୍ ନ୍ୟୁ ୱାଲେଟ୍। ସିକ୍ରେଟ୍ ଫେଜ୍ ଏଇଠି ଅଛି। ଏଇ କ୍ରିଏଟ୍ ଜାଗାରେ ମାରିବେ। ବ୍ୟାକ୍ ମାନୁଆଲ୍ ମାରିବେ। ବ୍ୟାକଅପ୍ ଗୁଗଲ୍ ଡ୍ରାଇଭ୍ ଦୁଇଟା ଅଛି। ଦୁଇଟା ଅପସନ୍ ଭିତରୁ ବ୍ୟାକଅପ୍ ମାନୁଆଲ୍ ନିଜେ କରିବେ। ବ୍ୟାକଅପ୍ ଗୁଗଲ୍ ଡ୍ରାଇଭ୍ ମାନେ ଗୁଗଲ୍ ଦ୍ୱାରା ସବୁ କିଛି କରିବେ।
ଆଖିରେ ବ୍ୟାକଅପ୍ ମାନୁଆଲ୍ ମାରିବେ, ଏଇଠି ମାରିବେ, ମାରି ସାରିଲା ପରେ ତିନିଟା କ୍ଲିକ୍ କରିବେ କୋଉଠି ଏଇଠି କିଛି ଦେଖାଯିବନି ଦେଖାଉଛି ଜିନିଷ ଏଇଗୁଡ଼ା ଦେଖାଯିବ। ଏଇଭଳିଆ ଫଟୋ ଉଠେଇବି स्क्रीनशॉट मारिबारे नहीं खाली फोटो उठेकी रखिए। फोटो उठे सारा ପରେ कंटिन्यू मारिबे एठी कंटिन्यू अछि एटा मारले आला पर एठी भी किसी देखा जिवो ना हमको देखौछि बोला देखा एटा फर्स्ट देखा गला ई बड़ा 12टा डिजिट 12टा डिजिट देखा गला तापर सेकंड आसीबो एटा 12टा डिजिट को देखो एटा तापर आसीला एगुड़ा आसीला वार्ड एमती आसीला जहाँ जहाँ लिखा है क्राउन प्रिपेयर करिए वार्ड फॉर टॉम नेसेसरी प्राइम सॉल्यूशन वार्ड 7 सॉल्यूशन गुड ओके बड़ा सेठी भी आसे जो 12टा डिजिट फोटो उठे से भर W1 रे कौन अच्छे वार्ड्स स्टार सेमती R1 रे गिफ्ट वार्ड फॉर 7 रे R10 रे कन्फर्म करते हैं कन्फर्म मारना पासवर्ड आसो
ପାସୱାର୍ଡ଼ ହେଲା 6ଟା 6 ପାସୱାର୍ଡ଼ ଆସିବ। ତାପରେ ବାୟୋମେଟ୍ରିକ୍ ଡିନେ କରିଦେବେ। କନଫର୍ମ କଲା ମାନେ ସ୍କ୍ରିନ୍ ଫିଙ୍ଗର ପ୍ରିଣ୍ଟ କରିବାକୁ ପଡ଼ିବ। ସେ ଡିନେ କରିଦେବେ। ତିଆରି ହେଇଗଲା। ଶାସନ ମହିଳା ଟ୍ରଷ୍ଟ ୱାଲେଟ୍। ଏଠି ଆପଣ କ୍ରିପ୍ଟୋ ଯେତେ ଆଡ଼୍ କରିପାରିବେ ସେତେ ଆପଣ ୟୁଜ୍ କରିକି ଇନକମ୍ କରିପାରିବେ। ଆଉ ଯେଉଁ 12ଟା ଡିଜିଟ୍ ଯେଉଁ ନମ୍ବର ସେଇଟା ସିକ୍ରେଟ୍, ସେଇଟା ହେଉଛି ଆପଣଙ୍କର ସିକ୍ରେଟ୍ କୋଡ଼୍। ସେଇଟା ଯଦି ଆପଣ ହଜାଇ ଦେବେ ଆପଣଙ୍କର ଯେତେ ପଇସା ଅଛି ସେଠି କି କାଢ଼ିପାରିବେନି। ଆପଣ ଏଠି ଦେଖିପାରିବେ କିନ୍ତୁ କେହି ଲୋକ ନେଇପାରିବେ। ଏଇଟା ହେଉଛି କ୍ରିପ୍ଟୋର ପାୱାର। ଥ୍ୟାଙ୍କ ୟୁ।